ମୋ ପ୍ରିୟାର ପ୍ରେମ ମହଙ୍ଗା ଭାରି, ମନ ପାଇବନି ସହଜରେ। ମୋ ପ୍ରିୟାର ଯେତେ ଲୀଳା ବୁଝିପାରିବନି ମନ ତମେ। କହୁଥିବ ସେ ମୁଁ ତମ ପାଶେ, ଆଖି ଦେଖିପାରିବନି କେବେ। ପ୍ରେମ ମହାସାଗରରେ ସେ ନୀତି ନେଇଯାଏ ମୋତେ। ମନ ତମେ ଡରିଥାଅ ମିଛେ, ମନ ଡର ନାହିଁ ତମେ। ମୋ ପ୍ରିୟା ଜାଣିଛି ଯାଦୁ କେତେ, ତା ହାତରେ ଅଛି କରୁଣା ଯେତେ। ମନ ମୋହି ନିଏ କେତେ, ଦୁନିଆ ଯାହା ନପାରି ଭାବେ। ମୋ ପ୍ରିୟା ସବୁ କରେ ନୀତି, ବିନା ଶବ୍ଦରେ କହେ ସେ କଥା। ଗୁଣୁ ଗୁଣୁ ହୋଇ ଗାଏ ପ୍ରେମର ଗାଥା। ପ୍ରେମ ଫଗୁଣତା ଗାଁରେ ବହୁଛି ପ୍ରୀତି। ଡାକୁଛି ସେ ତୋତେ ତୋ ଭିତରେ ବସି। ମନ ଥରେ ପଛକୁ ଦେ, ନିଜ ଭିତରେ ଅଛି ଲୁଚି। ମୋ ପ୍ରିୟା ସହର ନିର୍ଗୁଣ ଗଳି, ସେ ଗଳିରେ ଅଛି ଆନନ୍ଦ ଭାରି। ସେ ସହରେ ଯିଏ ଯାଉଛି ବୁଲି, ବିଷ ବି ଲାଗେ ତାକୁ ଅମୃତ ପରି। ଆସେ ନାହିଁ ଆଉ ପଛକୁ ଫେରି, ଆୱାଗମନ ଯାଇ ରହେ। ମନ ମନ୍ଦିରର ସିଏ ଦେବତା, ପୂଜାରୀ ହେଲେ ପାଇବୁ ପ୍ରେମର ଦୀକ୍ଷା। ସ୍ୱାର୍ଥପର ହୋଇ ଜୀବନି ଜମା, ନହେଲେ କରିବ ସେ ବାଟ ବଣା। ମନର କଥାକୁ ଜାଣିପାରେ ସେ ଚିତ୍ତେ, ଛାଡ଼ି ଚାଲିଯିବ ସେ ତୋତେ। ମନରେ ତୋହର ପକାଇ ଗଣ୍ଠି, ସେ ଗଣ୍ଠି ଖୋଲିବ ପ୍ରେମରେ ଖାଣ୍ଟି। ପ୍ରିୟାର ପ୍ରେମ ମହଙ୍ଗା ଭାରି, ମନ ପାଇବନି ସହଜରେ।